ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ତାଜା ଖବର, ଆପଣମାନେ ମତେ ଦେଖି ଭାବୁଥିବେ, ଇଏ ଭାଇ କଣ ନାଲି ଗାମୁଛା ପିନ୍ଧି ବାହାରିଲେଣି, କାରଣ କଣ? ନାଇଁ ଆଜ୍ଞା, କାରଣ କିଛି ନାହିଁ। ମାତ୍ର ଆଜିର ତାଜା ଖବର ହଉଛି, ଆରଏସଏସ ମାନଙ୍କର ବରିଷ୍ଠ ଲିଡର ଯେ କି ମୋହନ ଭାଗବତ ଜେନା ଘୋଷଣା କରିଛନ୍ତି, ଯେଉଁମାନେ ବାସ୍ତବରେ ହିନ୍ଦୁ ସେମାନେ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିବେ ନାହିଁ। ସେ ଏଣିକି ଏମିତି ଗାମୁଛା ଧରିବେ, ଧୋତି ଖଣ୍ଡେ ଖଣ୍ଡେ ପିନ୍ଧିବେ, କଛା ମାରିକି ଗଞ୍ଜି ଖଣ୍ଡେ ଖଣ୍ଡେ ପିନ୍ଧିବେ। ଆଉ ଏଇଟା ହଉଛି ତାଙ୍କର ରେଗୁଲାରଲି କପଡା, ଡ୍ରେସ୍। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିବେନି। ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ତାହେଲେ ସେମାନେ ହିନ୍ଦୁ ନୁହନ୍ତି, ସେମାନେ ଜାରଜ ହିନ୍ଦୁ, ବର୍ଣ୍ଣଶଙ୍କର ହିନ୍ଦୁ। କିନ୍ତୁ ଯଦି ଏମିତି ନାଲି ଗାମୁଛା ଧରିବେ, ଧୋତି ପିନ୍ଧିବେ, ଗଞ୍ଜି ପିନ୍ଧିକି ବାଟ ଦାଣ୍ଡ ଯୁଆଡେ ପାଇବେ ସିଆଡେ ବୁଲିବେ, ତ ସେ ଅରିଜିନାଲ ହିନ୍ଦୁ। ନହେଲେ ଏଇ ଯୋଉ ପ୍ରକାର ହିନ୍ଦୁ ଖାଲି ଖଣ୍ଡେ ପୋଛା ପକେଇ ଦେଇ ବେକରେ ଫୁଟାଣି ମାରୁଛନ୍ତି, ଏରା ଅଣବାବୁଆ ହିନ୍ଦୁ। ଏହା କହିବା କଥା କିଏ ନା ମୋହନ ଭାଗବତ ଜେନା। ଓଡିଆ କହିବ, ଇଂଲିଶ କହିବ ନାହିଁ। କିନ୍ତୁ ଏ ବାବୁ ମାନେ ମଝିରେ ମଝିରେ ଝାଡ଼ି ଦଉଛନ୍ତି ଇଂଲିଶ। ଆରେ, ଅରିଜିନାଲ ହିନ୍ଦୁ ତମେ, ତମେ ଇଂଲିଶ କହୁଛ? No, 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 ଆଉ କହିବନି। ମୋହନ ଭାଗବତ ଜେନା ପରା ମନା କରିଛନ୍ତି। ଆପଣ ମାନଙ୍କର ବରିଷ୍ଠ ଲିଡର, ଆପଣ ମାନେ ତାଙ୍କର ଚମଚାଗିରି କରୁଛନ୍ତି। ବିଜେପି ସରକାର ଆସିଲା ପରେ ଆପଣ ମାନଙ୍କର କଣ ହଉଛି କେଜାଣି? ଆପଣ ମାନଙ୍କର ସତେ ଯେମିତି 9 ମାସ ହେଇଗଲା, ଲେବର ପେନ୍ ଷ୍ଟାର୍ଟ ହେଇଗଲା। ଆରେ ଭାଇ, ପାପି ମିଶ୍ର ଆଉ କଣ ପ୍ରକାଶ ନାଇକ, ଯିଏକି ମଝିରେ ଗୋଟେ ଝିଅର ଭିଡିଓ ଛାଡିକି ଆରେଷ୍ଟ ହେଇଥିଲା, ଏମାନେ ନିଜକୁ ନୈଷ୍ଠିକ ହିନ୍ଦୁ ବୋଲି କହୁଛନ୍ତି। ଦେଖିବା, ୟା ପରେ ଆପଣ ମାନେ କଣ ପିନ୍ଧୁଛନ୍ତି। ଆପଣ ମାନଙ୍କର ବରିଷ୍ଠ ଲିଡର ମାନେ ଡିକ୍ଲେୟାର କରିଛନ୍ତି ମାନେ ଆପଣ କଣ ପିନ୍ଧୁଛନ୍ତି ଦେଖିବା। ଆକ୍ଚୁଆଲି ଆପଣ ଜାରଜ ନା ବର୍ଣ୍ଣଶଙ୍କର, ଏହା ସ୍ପଷ୍ଟୀକରଣ ହେଇଯିବ। ଯେହେତୁ ଧର୍ମର ପ୍ରଧାନ ଲିଡର ଘୋଷଣା କରିଛନ୍ତି, ତାହାଙ୍କର ଆଦେଶକୁ ଏମାନେ କେତେ ଦୂର ପାଳନ କରୁଛନ୍ତି, ଏଇଟା ଆମକୁ ଦେଖିବା ପାଇଁ ବାକି ରହିଲା। ଆଉ ବର୍ତ୍ତମାନ 2-3 ମାସ ହେଲା ଗୋଟେ ଫିଲ୍ମ ବାହାରିଛି ଯେ ସତେ ଯେମିତି କରୋନା ଭାଇରସ ବାହାରିଛି, ସେଇଭଳି ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ତି ସେମାନେ ଲୋକମାନଙ୍କ ମଧ୍ୟରେ। ତେଣୁ ମୁଁ ଆଶା କରେ, ଏମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରମୁଖ ନେତାଙ୍କର ଆଦର୍ଶ ଅନୁସାରେ, କହିବା ଅନୁସାରେ ଏମାନେ ନିଜର ଆଟିଟ୍ୟୁଡକୁ ଆମକୁ ଦେଖେଇବେ। ଭାଗବତ ଜେନା ମଧ୍ୟ ଏକଥା କହିଥିଲେ କି ଆଉ ଗୋଟେ ଦିଟା ଛୁଆ ନୁହଁ, ପାଞ୍ଚ ପାଞ୍ଚଟା ଛୁଆ ଜନ୍ମ କରିବେ। ତାଙ୍କୁ ସାମ୍ବାଦିକ ଭାଇମାନେ ଟିକେ ଚେକ୍ କରି ଦେଖ, ଏମାନଙ୍କର ଗୋଟେ ଛୁଆ ନା ଦିଟା ଛୁଆ ନା ପାଞ୍ଚଟା ଛୁଆ ଜନ୍ମ କରିଛନ୍ତି। ହଁ, ମୋହନ ଭାଗବତ ଜେନା କହୁଛନ୍ତି ମାନେ ଏମାନେ ଜନ୍ମ କରିଥିବେ ପରା ମତେ ଲାଗୁଛି। ଆଉ ଗୁରୁ କହିଛନ୍ତି, ଆଉ ଶିଷ୍ୟ ମାନେ କରିବେନି, ଆଦେଶ ପାଳନ କରିବେନି? ଆରେ ଭାଇ, ଇଂଲିଶରେ ଯଦି ଫେଲ ହେଲ, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ସବଜେକ୍ଟ ଉପରେ ପରୀକ୍ଷା ଦେବାକୁ ପଡିବ। ଯଦି ଓଡିଆରେ ଫେଲ ହେଲ, କେବଳ ଓଡିଆ ପରୀକ୍ଷା ଦେବାକୁ ପଡିବ। ଏ କି ମାନସିକତା ହଉ ତୁମମାନଙ୍କର? ଏ ଠୁ ଜେଡ୍ ପର୍ଯ୍ୟନ୍ତ ସମସ୍ତେ ଗୋଟେ ପ୍ରକାର ଷ୍ଟାଇଲ, ଗୋଟେ ପ୍ରକାର ଆଟିଟ୍ୟୁଡ, ଗୋଟେ ପ୍ରକାର ସିଷ୍ଟମରେ ଚାଲୁଛ। ଏ ସବୁ ଗୁଡାକ ମୁଣ୍ଡରେ ଗୋବର ଅଛି। ଆପଣ ମାନେ ସମସ୍ତେ ଏତେ ହୀନ ମାନସିକତାରେ କିପରି ଭାବରେ ଜୀବନ ଯାପନ କରୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ମାନଙ୍କ ବିଷୟରେ ଚିନ୍ତା କଲେ, ଟିକେ ବି ମାନବିକତା ଦୃଷ୍ଟିକୋଣରୁ ଦେଖିଲେ, ଆପଣ ମାନଙ୍କ ଭିତରେ କୌଣସି ମାନବିକତା ହିଁ ନାହିଁ। ମୁଁ ଆଜି ଗୋଟେ ପୁସ୍ତକ ପଢୁଥିଲି। ମୋ ପୁସ୍ତକଟା ଆପଣଙ୍କୁ ଦେଖେଇ ଦେବାକୁ ଚାହେଁ। ଏଇଟା ଗୋଟେ ପୁସ୍ତକ ମୁଁ ଆଜି ପଢୁଥିଲି, ईश्वर अल्लाह तेरे नाम, सबको सन्मत दे भगवान। କାର୍ତ୍ତିକ ଚନ୍ଦ୍ର ରଥ ଲେଖିଛନ୍ତି ଏ ବହିଟାକୁ। କାର୍ତ୍ତିକ ଚନ୍ଦ୍ର ରଥ ମାନେ ନିଶ୍ଚିତ ଭାବରେ ଜଣେ ବ୍ରାହ୍ମଣ ଲେଖିଛନ୍ତି। ଏ ପୁସ୍ତକ ପ୍ରମାଣ ଦଉଛି କି ଭାରତ ଯୋଉ ସମୟରେ ସ୍ୱାଧୀନତା ଲାଭ କଲା, ସେ ସମୟରେ ଭାରତରେ ହିନ୍ଦୁ ମୁସଲମାନ ଦଙ୍ଗା ହେଲା ପଶ୍ଚିମବଙ୍ଗରେ। ଆଉ ମହାତ୍ମା ଗାନ୍ଧୀ "ଈଶ୍ୱର ଆଲ୍ଲା ତେରେ ନାମ, ସବକୋ ସନ୍ମତି ଦେ ଭଗବାନର" ଏହି ଗୀତକୁ ଗାଇ ଗାଇ ପଶ୍ଚିମବଙ୍ଗରେ ବୁଲି ବୁଲି ଘରେ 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 ସମସ୍ତଙ୍କୁ ଏ ବିଷୟରେ ସଚେତନ କରିଲେ। ତା ଫଳରେ ଦଙ୍ଗା ଶାନ୍ତ ହେଲା ଆଉ ଦେଶରେ ଶାନ୍ତି ଫେରିଲା। ଏଇ ଯୋଉ ବାବୁ ଜଣକ ଲେଖିଛନ୍ତି, ସେ ବି ଜଣେ ବ୍ରାହ୍ମଣ ନା? ମାନେ ଇଏ ବ୍ରାହ୍ମଣଠୁ ଇଏ ବ୍ରାହ୍ମଣ ମାନେ ଏତେ ଫରକ କେମିତି ପଡୁଛନ୍ତି? ଏଇ ଯୋଉ ନାଲି ଗାମୁଛା ବାଲା, ଏଇ ଯୋଉ ପାଗଳା ମିଶ୍ର, ହୁଗୁଳା ମିଶ୍ର, ଏମାନେ କି ପ୍ରକାର ବ୍ରାହ୍ମଣ, ମୁଁ କିଛି ବୁଝିପାରୁନି। ଏମାନଙ୍କ ଠାରେ ଏ ଡିଏନଏ ଗୁଡା ୟାଙ୍କ ବହୁନି କି? ଏମାନେ ଏଇ ଡିଏନଏ ର ଲୋକ ନୁହନ୍ତି କି? ଏ ଯୋଉ ବ୍ରାହ୍ମଣ, ଇଏ ସାମ୍ପ୍ରଦାୟିକ ଶାନ୍ତି ଶୃଙ୍ଖଳା ବିଷୟରେ ପୁସ୍ତକ ଲେଖିଛନ୍ତି। କିନ୍ତୁ ଏଇ ଯୋଉ ପାପି ମିଶ୍ର ଆଉ ପ୍ରକାଶ ଫଟାଟିଣ, ଏମାନେ 3-4 ମାସ ହେଲା ଓଡିଶାରେ ଦଙ୍ଗା କରିବା ପାଇଁ ପୁରା ପ୍ରଚୁର ମାତ୍ରାରେ ବୟାନବାଜି ଚଲେଇଛନ୍ତି। ତେଣୁ ମତେ ଲାଗୁଛି, ଇଏ ସାରା ଓଡିଶାରେ ଦଙ୍ଗା ନ କଲେ ଚୁପ୍ ରହିବେ ନାହିଁ। ଯେପର୍ଯ୍ୟନ୍ତ ଏମାନେ ଦଙ୍ଗା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏମାନଙ୍କର ମନ ଶାନ୍ତି ହେବ ନାହିଁ। ଏଠି ଯୋଉ ବ୍ରାହ୍ମଣ ଜଣକ ପୁସ୍ତକ ଲେଖିଛନ୍ତି, ଏଇଟା ବାସ୍ତବରେ ଅରିଜିନାଲ ବ୍ରାହ୍ମଣ ନା ଏମାନେ ସବୁ ଅରିଜିନାଲ? ଏ ପୁସ୍ତକ ଲେଖି ସେ ଶାନ୍ତି ଶୃଙ୍ଖଳା ମୈତ୍ରୀତା ସ୍ଥାପନ କଲେ, କିନ୍ତୁ ଏମାନେ ଧର୍ମକୁ ନେଇ ରାଜନୀତି କରି ଦେଶରେ ଦଙ୍ଗା ହିଙ୍ଗାମା ଚଲେଇବା ପାଇଁ ବ୍ୟବସ୍ଥା ଚଲେଇଛନ୍ତି। ଆପଣମାନେ ଦେଖିପାରୁଥିବେ। ଆଉ ଥରେ ମୁଁ ଟିକେ ଭଲରେ ଆପଣମାନଙ୍କୁ କ୍ୟାମେରା ସାମ୍ନାରେ ଦେଖୁଛି, ଆପଣ ଦେଖନ୍ତୁ। କାର୍ତ୍ତିକ ରଥ ଆଉ "ଈଶ୍ୱର ଆଲ୍ଲା ତେରେ ନାମ, ସବକୋ ସନ୍ମତ ଦେ ଭଗବାନ"। ତ ମୋର ପ୍ରିୟ ମାନେ, ଏମାନଙ୍କ ମାନସିକତାରେ ଗୋବର ପଶିଛି। ଆରଏସଏସ ମାନେ ଯୋଉ ପୁସ୍ତକ ଲେଖିଛନ୍ତି, ସେ ପୁସ୍ତକ ଏମାନେ ପଢିଛନ୍ତି। ଆଉ ଆରଏସଏସ ହେଉଛି ଏକ ଏକ ଛତ୍ରବାଦୀ ଶାସନ ସଂଗଠନ ଗୋଷ୍ଠୀ। ଏମାନଙ୍କର କ୍ରିୟାକର୍ମ ହଉଛି କି ଭାରତର ଜନସମାଜକୁ ସର୍ବଦା ଅନ୍ଧକାର ମଧ୍ୟରେ ରଖିବା। କାହିଁକି ନା ସେମାନେ ଆପଣା ପୂର୍ବ ପୁରୁଷ ମାନଙ୍କର ମାର୍ଗ ଅନ୍ୱେଷଣ କରି ଜୀବନ ଯାପନ କରୁଅଛନ୍ତି। ସେମାନଙ୍କର ପୂର୍ବପୁରୁଷ ମାନେ ଏ ଦେଶର ଏସସି, ଏସଟି, ଓବିସି ମାନଙ୍କୁ ଦୀର୍ଘ 3000 ବର୍ଷ କାଳ ମୂର୍ଖ କରି ରଖିଲେ, ଦରିଦ୍ର କରି ରଖିଲେ, ଗୋଲାମ କରି ରଖିଲେ। ବର୍ତ୍ତମାନ ସୁଦ୍ଧା ସେମାନେ ସେଇ ପ୍ରୟାସରେ ଚାଲିଛନ୍ତି କି ପୁନର୍ବାର କିପରି ଆମେ ସେଇ କ୍ଷମତାକୁ ହାସଲ କରିବୁ, ଯୋଉ କ୍ଷମତା ଆମର ପୂର୍ବପୁରୁଷ ମାନେ ଆଗରୁ ବ୍ୟବହାର କରିଅଛନ୍ତି, ସେଇ କ୍ଷମତାକୁ ଆମେ କେମିତି ଫେରିବୁ। ପୂର୍ଣ୍ଣ ମାତ୍ରାରେ ସେମାନେ ଚେଷ୍ଟା ଚଲେଇଛନ୍ତି। ଏମାନେ ପୁରାପୁରି ଶୈତାନ ଗୋଷ୍ଠୀ କହିଲେ କିଛି ବି ଅତ୍ୟୁକ୍ତି ହେବନି। ଏମାନେ ସମ୍ପୂର୍ଣ୍ଣ ଶୈତାନିକ ମନୋବୃତ୍ତି ନେଇକି ସମାଜରେ ଠିଆ ହେଇଛନ୍ତି। ଏମାନଙ୍କର ଚାରିଟା ସଂଗଠନ, କିନ୍ତୁ ସଂଗଠନ ଗୋଟିଏ, ମାତ୍ର ନାଁ ଚାରିଟା। ଏମାନେ ଚାରିଟା ସଂଗଠନର ନାଁ ଦେଇଛନ୍ତି, କିନ୍ତୁ ସଂଗଠନ ଗୋଟିଏ। ସ୍ୱାଧୀନତା ସଂଗ୍ରାମରେ ଏମାନେ ଭାଗ ନେଲେ ନାହିଁ, କିନ୍ତୁ ଦେଶରେ ଶାସନ କରିବା ପାଇଁ ଏମାନେ କେତେ ବ୍ୟଗ୍ର, କେତେ ତତ୍ପର, କେତେ ନିଷ୍ଠୁର ମନା ଲୋକମାନେ। ଏଣୁ ମୁଁ ଆଶା କରେ, ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ଇଏ ଆମକୁ ପୁନର୍ବାର ଗୋଲାମ ପ୍ରଥା ଭିତରକୁ ଟାଣି ନେଉଛନ୍ତି। ଏ ସବ ବିଷୟକୁ ଆପଣ ଚିନ୍ତା କରନ୍ତୁ ଆଉ ଉପଲବ୍ଧି କରନ୍ତୁ ଯେ ବାସ୍ତବ ସତରେ ଆମର ଭବିଷ୍ୟତ କଣ ହେବାକୁ ଯାଉଛି। ଏମାନେ ଇଂଲିଶ ପଢିବାକୁ ମନା କରୁଛନ୍ତି। ଇଂଲିଶରେ ତୁମେ କଥାବାର୍ତ୍ତା କର ନାହିଁ, ଯଦି ତୁମେ ନିଜକୁ ନୈଷ୍ଠିକ ହିନ୍ଦୁ ବୋଲି ଦାବି କରୁଛ। ତୁମେ ପ୍ୟାଣ୍ଟ ସାର୍ଟ ପିନ୍ଧ ନାହିଁ। ଏଇଥିପାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧିବନି କି ଏହା ହଉଛି ଫରେନ କଲଚରର ଜିନିଷ। ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ ସାହେବ ମାନେ, ପିନ୍ଧୁଥିଲେ ଗୋରା ଗୋରା ସାହେବ ମାନେ ଆମ ଦେଶକୁ ଆସିଥିଲେ। କିନ୍ତୁ ଆପଣ ମାନେ ନିଜକୁ ନୈଷ୍ଠିକ ହିନ୍ଦୁ ବୋଲି ଦାବି କରୁଛନ୍ତି ଯଦି, ଆପଣଙ୍କୁ ଧୋତି ପିନ୍ଧିବାକୁ ପଡିବ, ପୋଛା ପିନ୍ଧିବାକୁ ପଡିବ, ଗଞ୍ଜି ପିନ୍ଧିବାକୁ ପଡିବ। ଯଦି ଆପଣ ନୈଷ୍ଠିକ ହିନ୍ଦୁ ବୋଲି ନିଜକୁ ଜାଣିପାରୁନାହାନ୍ତି, କେମିତି ଭାବରେ ଜୀବନ ଯାପନ କରିବେ, ତ ମହାତ୍ମା ଗାନ୍ଧୀକୁ ଦେଖିବାକୁ ପଡିବ। ମହାତ୍ମା ଗାନ୍ଧୀ ଯୋଉଭଳି କପଡା ପିନ୍ଧୁଥିଲେ ଆଣ୍ଠୁ ଉପରକୁ ଆଉ ଦେହରେ ଖଣ୍ଡେ ଚଦର ପଡିଥିଲା, ସେଇଭଳି ବସ୍ତ୍ର ପରିଧାନ କରି ଆପଣ ଛକ ବଜାରରେ ବୁଲିଲେ ଆପଣ ନିଜକୁ ଲୋକମାନଙ୍କ ନିକଟରେ ନୈଷ୍ଠିକ ହିନ୍ଦୁ ବୋଲି ଦାବି କରିପାରିବେ। ଏ ଆଜ୍ଞାକୁ ଆପଣ ମାନେ କେତେ ଦୂର ପାଳନ କରିପାରିବେ? ତେଣୁ ଆଜି ଆମର ଦେଶ, ମୁଁ ଆପଣମାନଙ୍କୁ ଗୋଟେ ନିଛକ ସତ କଥା କହୁଛି, ତା ଭିତରେ କିଛି ବି ଭେଜାଲ ନାହିଁ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନତା ପ୍ରାପ୍ତ କଲା, କିନ୍ତୁ ଚୀନ ଭାରତ ଠାରୁ 2 ବର୍ଷ ପରେ ସ୍ୱାଧୀନତା ପ୍ରାପ୍ତ କଲା। ଆଜି ବିଶ୍ୱ ଦରବାରରେ ଚୀନ ହେଉଛି ସୁପର ପାୱାର, କିନ୍ତୁ ଭାରତ କୋଉ ସ୍ଥାନରେ ଅଛି? ଭାରତକୁ ସୁପର ପାୱାର ହେବାକୁ ହେଲେ ଆହୁରି 1000 ବର୍ଷ ଟାଇମ ଲାଗିବ। ଆପଣ ଭାବୁଥିବେ କେମିତି? କାହିଁକି ନା ଭାରତ ସ୍ୱାଧୀନତା ପାଇବାର 2 ବର୍ଷ ପରେ ଯଦି ସେ ସ୍ୱାଧୀନତା ପାଇଲା ଓ ଆଜି ବିଶ୍ୱ ଦରବାରରେ ମାତ୍ର 60-70 ବର୍ଷରେ ନିଜକୁ ସୁପର ପାୱାର କରି ଠିଆ କରିପାରିଲା, ନିଜର ମାନ ସମ୍ମାନକୁ ଜାହିର କରିପାରିଲା, ବିଶ୍ୱ ଦରବାରରେ ନିଜକୁ ଶକ୍ତିଶାଳୀ ରାଷ୍ଟ୍ର ବୋଲି ସାବ୍ୟସ୍ତ କରିପାରିଲା, ତାହେଲେ ଭାରତକୁ କେତେ ବର୍ଷ ଲାଗିବ? ତାରି ସମକକ୍ଷରେ ଆସିଲା, ତାଠୁ ଆଗୁଆ 2 ବର୍ଷ ସ୍ୱାଧୀନତା ପାଇଲା, କିନ୍ତୁ 70 ବର୍ଷ ହେଇଗଲା, ବର୍ତ୍ତମାନ ସୁଦ୍ଧା ଏ ଦେଶର ସାମ୍ପ୍ରଦାୟିକ ହିଂସା, ଦଙ୍ଗା, ହଙ୍ଗାମା ଚାଲିଛି। କାରଣ କଣ? କାରଣ ଏ ଦେଶର ସଂଖ୍ୟା ଗରିଷ୍ଠ ଲୋକମାନେ ସର୍ବଦା ଜାତି, ଧର୍ମ, ସମ୍ପ୍ରଦାୟ ଜନିତ ପ୍ରହେଳିକା ମଧ୍ୟରେ ଛନ୍ଦି ଛାନ୍ଦି ହେଇ ଆଗକୁ ବଢି ପାରୁନାହାନ୍ତି। ମାତ୍ର ଚୀନ ହେଉଛି ଏକ, ସେମାନଙ୍କର ରାତି ପାଇଲେ ଚିନ୍ତା ହେଉଛି ବିକାଶ କରିବା। ମାନେ ଖୁବ ତୀବ୍ର ଗତିରେ ବିକାଶ ଲାଭ କଲେ ଏବଂ ବିଶ୍ୱ ଦରବାର ନିଜକୁ ଏଷ୍ଟାବ୍ଲିଶ କଲେ କି "I am the super power"। ଆମର ନରେନ୍ଦ୍ର ମୋଦୀ କହୁଛନ୍ତି ବିଶ୍ୱଗୁରୁ। ହେଲେ ବିଶ୍ୱଗୁରୁ ତାଙ୍କ ଜୀବନରେ କେବେ ଭାରତକୁ ସୁପର ପାୱାରର ସ୍ଥାନ ଦେଇପାରିବେନି, ଏହା ଆମେ ଜାଣିଛୁ। ଏମାନଙ୍କ ମନ ଭିତରୁ ମଣିଷ ପ୍ରତି ମଣିଷର ଯେଉଁ କର୍ତ୍ତବ୍ୟତା, ଏମାନେ ତାହା ଭୁଲି ଯାଉଅଛନ୍ତି। ଏମାନେ ମଣିଷକୁ କୁକୁର ବିଲେଇ ଭଳିଆ ବ୍ୟବହାର କରୁଛନ୍ତି, ତ ମଣିଷ ମାନଙ୍କର ଉନ୍ନତି କିପରି କରିବେ? ମାନବିକତା କର୍ମ ହିଁ ପ୍ରକୃତ ଧର୍ମ ବୋଲି ଆମେ ଏ ପୁସ୍ତକରେ ପଢୁଛୁ। ଏଠି ଲେଖା ହେଇଛି, ମନୁଷ୍ୟ ମାନବିକତା କର୍ମ ହିଁ ପ୍ରକୃତ ଧର୍ମ ବୋଲି। କିନ୍ତୁ ଏମାନେ ଧର୍ମକୁ ନେଇ, ଜାତିକି ନେଇ, ସମ୍ପ୍ରଦାୟକୁ ନେଇକି ପୁରା ଦେଶଟା ଭିତରେ ଗୋଟେ ମାହୋଲ ସୃଷ୍ଟି କରୁଅଛନ୍ତି କ୍ଷମତାର ଲୋଭରେ। ଆପଣ ମାନେ ଚିନ୍ତା କରନ୍ତୁ, ଆମର ଭବିଷ୍ୟତ କେଉଁ ଆଡକୁ ଯାଉଛି? ସରକାର ଆମକୁ ବର୍ଷ ସାରା କେବଳ ଯୁଦ୍ଧର ବିଭୀଷିକା ଭିତରେ ରଖୁଛନ୍ତି, ସାମ୍ପ୍ରଦାୟିକ ପରସ୍ପର ମଧ୍ୟରେ। ଆମେ ରାତି ପାଇଲେ ନିଜର ପେଟ ପାଟଣା କଥା ଚିନ୍ତା କରିବା ପରିବର୍ତ୍ତେ, ଆମେ ରାତି ପାଇଲେ ନିଜର ପିଲାମାନଙ୍କର ପ୍ରତିପୋଷଣର ବିଷୟରେ ଚିନ୍ତା କରିବା ପରିବର୍ତ୍ତେ, ଆମେ ରାତି ପାଇଲେ ଚିନ୍ତା କରୁଛୁ, ମୋର ପଡୋଶୀ ଜଣେ ଅଲଗା ଧର୍ମ ଲୋକ, ମୁଁ ଜଣେ ଧର୍ମ, ମୁଁ କେମିତି ତାକୁ ଆକ୍ରମଣ କରିବି, ଏଇ ଚିନ୍ତା ନେଇକି ଆମେ ରାତି ପାଇଲେ ବଢୁଛୁ। ତେଣୁ ଆମର ଭବିଷ୍ୟତ କଣ, ଆପଣମାନେ ଚିନ୍ତା କରନ୍ତୁ। ଏମାନେ କି ମାନସିକତା ନେଇକି ଆଜି ଆମର ଭବିଷ୍ୟତ ନିର୍ମାଣ କରିବା ପାଇଁ ଯାଉଛନ୍ତି? ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଆମେ ସେଇ ଲେବୁଲରେ ଅଛେ। ତେଣୁ ମୁଁ ଆଶା କରେ ଆପଣମାନେ ସମସ୍ତେ ବୁଝିପାରୁଥିବେ। ଆଉ ଏଇ ଯୋଉ ନାଲି ଗାମୁଛା, ଫଟା ଟିଣ, ଆଉ ଏଇ ଯୋଉ ହୁଗୁଳା ମିଶ୍ର, ଏମାନେ ବେଶୀ ଫଡଫଡ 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 ହଉଛନ୍ତି କାହିଁକି ଜାଣିଛନ୍ତି ଆଜ୍ଞା? ଓଡିଆରେ ଗୋଟେ କଥା ଅଛି, ଯୋଉମାନେ ବାଳିଆ ମାଛ ସେମାନେ ପାଣି ଭିତରେ ବୁଡିକି ରହନ୍ତି, ଆଉ ଦଣ୍ଡେଇ ମାଛ ଗୁଡା ପାଣି ଉପରେ ବେଶୀ ଫଡଫଡ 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 ହୁଅନ୍ତି। ଏମାନେ ବାଳିଆ ନୁହନ୍ତି, ଏମାନେ ସେଇ ଦଣ୍ଡେଇ। ଦଣ୍ଡେଇ ଚିଙ୍ଗୁଡି ଚିପିଲେ ମୁଣ୍ଡରେ ଗୁହ। କିନ୍ତୁ ଏମାନେ ନିଜକୁ ମହାଜ୍ଞାନୀ, ମହାପଣ୍ଡିତ ବୋଲି କହି ସାରା ସଂସାରର ଲୋକମାନଙ୍କୁ ତୁଚ୍ଛ ନଜର ଦେଖୁଛି। ଆଉ ଏଇ ଯୋଉ ପାପି ମିଶ୍ର, ମତେ ଭାଇମାନେ କମେଣ୍ଟରେ ଜଣେଇଛନ୍ତି କି ଭାଇ, ସେ ହଉଛନ୍ତି ହୁମାନ ସାଗରଙ୍କର ଶଳା ଆଉ ଶ୍ରିୟା ମିଶ୍ର ହେଉଛନ୍ତି ତାଙ୍କର ଭଉଣୀ। ଆପଣ ମାନେ ଚିନ୍ତା କରନ୍ତୁ, ଇଏ ଖ୍ରୀଷ୍ଟିଆନ ଘରେ ଝିଅ ଦେଇଛନ୍ତି। ସତ କି ମିଛ ମୁଁ ଜାଣିନି, କିନ୍ତୁ କମେଣ୍ଟକୁ ନେଇକି ମୁଁ କହୁଛି। ତେଣୁ ଇଏ ଖ୍ରୀଷ୍ଟିଆନ ଘରେ ନିଜର ଭଉଣୀ ଦେଇଛନ୍ତି, କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କହୁଛନ୍ତି। ତାଙ୍କ ଘରକୁ ଯିବା ଆସିବା ଭିତରେ କେତେବେଳେ କେମିତି ବାଇବେଲଟାକୁ ଟିକେ ଦେଖି ଦେଇଛନ୍ତି କିମ୍ବା ପ୍ରାର୍ଥନା ଉପାସନା ଚାଲୁଥିବା ସମୟରେ ଟିକେ ପହଞ୍ଚି ଯାଇଛନ୍ତି, ସେଇଠୁ ଟିକେ କାନରେ ଶୁଣି ଦେଇକି ଭାଷଣ ମାରୁଛନ୍ତି। ଆଉ ସାରା ଓଡିଶାବାସୀ ଫିଦା। ଆଉ ଆଶା କରେ ଆପଣ ମାନେ ବୁଝିପାରୁଥିବେ ଏମାନେ କୋଉ ମାନସିକତାର ଲୋକମାନେ। ଆଶ୍ୱିନ ମାସରେ ଗହ୍ମା ପଇତା ପକାନ୍ତି, ଜାଣିଛନ୍ତି କଣ ପାଇଁ ପକାନ୍ତି? କାରଣ ଗୋଟେ ବ୍ରହ୍ମ ରାକ୍ଷସ ଥିଲା, ଆଉ ବ୍ରହ୍ମ ରାକ୍ଷସ ଆସି ଲୋକମାନଙ୍କର ଜୀବନ ନଷ୍ଟ କରୁଥିଲା। ତେଣୁ ପୌରାଣିକ ମତ ଅନୁସାରେ ଏଇ ଯୋଉ ଗହ୍ମା ପଇତା ପିନ୍ଧିଲେ ଆଉ ବ୍ରହ୍ମ ରାକ୍ଷସ ତୁମମାନଙ୍କୁ ଆକ୍ରମଣ କରିପାରିବନି। ତେଣୁ ଏ ବ୍ରହ୍ମ ରାକ୍ଷସ ମାନେ ଅତି ଉଦ୍ଧତ ହେଇଗଲେଣି। ତେଣୁ ଆପଣ ମାନଙ୍କୁ ଗହ୍ମା ପଇତାର ଆବଶ୍ୟକତା ଅଛି। ଆଉ ଗହ୍ମା ପଇତା ଅନ୍ୟ କିଛି ନୁହଁ, ଗହ୍ମା ପଇତା ହଉଛନ୍ତି ବାବା ସାହେବ ଡକ୍ଟର ଆମ୍ବେଦକର। ତେଣୁ ବ୍ରହ୍ମ ରାକ୍ଷସ ମାନଙ୍କର ଆକ୍ରମଣ କବଳରୁ ରକ୍ଷା ପାଇବା ପାଇଁ ହେଲେ ଆପଣଙ୍କୁ ଗହ୍ମା ପଇତା ପରିଧାନ କରିବାକୁ ପଡିବ। ଆଶା କରେ ଆପଣ ମାନେ ବୁଝିପାରୁଥିବେ। ରହୁଛି, ନମସ୍କାର। ଜୟ ଭୀମ, ଜୟ ଭାରତ, ଜୟ ମୂଳ ନିବାସୀ। Praise the Lord.